जय सूर्य नारायण नम, जय माँ धरित्री माता नम, जय भारत माता नम, जय सत्य सनातन विश्व कल्याणमय पुण्यार्चाद्य मुनि ऋषि साधु संत सन्यासी महापुरुष मानकर भारत माता हिंदू धर्म नम। ओम नमो भगवते वासुदेवाय नम, ओम नमो भगवते वासुदेवाय नम। 2024 ଆଜି ଶ୍ରାବଣ ମାସର ଶେଷ ସୋମବାରରେ ହେ ବାବା ମହାକାଳ, ଆପଣଙ୍କୁ ଏ ପ୍ରଭାତ ସମୟରେ ଅନନ୍ତ କୋଟି ଦଣ୍ଡବତ। ହେ ମହାକାଳ ବାବା, ସୃଷ୍ଟିର ସଂହାରକାରୀ ପ୍ରଭୁ, ଯେତେବେଳେ ପାପଭାର ସାରା ବିଶ୍ୱରେ ପ୍ରଭୁ ବଢ଼ିଯାଏ, ଦୁଷ୍ଟ ଦାନବ ଅସୁରମାନଙ୍କର ପ୍ରଭୁ ଅତ୍ୟାଚାର ପ୍ରଭୁ ଦୁଃଖୀମାନଙ୍କ ଉପରେ ଚାଲିଥାଏ, ଆପଣ ମହାକାଳ ହେ ବାବା ଏ ଦୁଷ୍ଟ ଦୁନିଆକୁ, ପାପ ଦୁନିଆକୁ ପ୍ରଭୁ ଆପଣ ମହାତାଣ୍ଡବ ମହାପ୍ରଳୟ କରି ସଂହାର କରି ମେଛ ଅସୁର କୁକୁର ଘୁଷୁରୀ ଦେଶଦ୍ରୋହୀ ଗୁଣ୍ଡା ରାଜ ଅଧମ ରାଜନେତା କୁଶାସନ ସରକାର ଗୃହଶତ୍ରୁ ଆତଙ୍କବାଦୀ କଳା ବଜାୟ ମେଛ ଧର୍ମମାନଙ୍କୁ ବିନାଶ କରି ସତ୍ୟ ସନାତନ ବିଶ୍ୱ କଲ୍ୟାଣମୟ ପୁଣ୍ୟ ଆର୍ଯ୍ୟ ମୁନି ଋଷି ସାଧୁ ସନ୍ତ ସନ୍ୟାସୀମାନଙ୍କର ହିନ୍ଦୁ ଧର୍ମକୁ ଆପଣ ହିଁ ପ୍ରଭୁ ସୃଷ୍ଟିରେ ରକ୍ଷା କରନ୍ତି ପ୍ରଭୁ। ସେହି ରକମ ଏ ଶେଷ ସମୟ ଆସିଯାଇଛି, ଦେଖ ପ୍ରଭୁ ବାଂଲାଦେଶର ଚାରିଆଡ଼େ ହିନ୍ଦୁ ଧର୍ମ ଉପରେ, ହିନ୍ଦୁମାନଙ୍କ ଉପରେ କି ଅତ୍ୟାଚାର ଅନ୍ୟାୟ ପ୍ରଭୁ ଚାଲିଛି। ହେ ବାବା, ସୃଷ୍ଟିକି ପ୍ରଳୟ କରି ଦୁଷ୍ଟ ମେଛମାନଙ୍କୁ ବିନାଶ କରି ପୁଣି ସେଇ ଭାରତ ମାତାରେ ସତ୍ୟ ସନାତନ ବିଶ୍ୱ କଲ୍ୟାଣମୟ ପୁଣ୍ୟ ଆର୍ଯ୍ୟ ମୁନି ଋଷିମାନଙ୍କ ସାଧୁ ସନ୍ତଙ୍କର ହିନ୍ଦୁ ଧର୍ମକୁ ପ୍ରଭୁ ନୂତନ ପ୍ରତିଷ୍ଠା କର। ହିନ୍ଦୁ ଧର୍ମରୁ ସବୁ ଧର୍ମ ପ୍ରଭୁ ଜାତ, କିନ୍ତୁ ସେମାନେ ଆଜି ହିନ୍ଦୁ ଧର୍ମ ଉପରେ କେମିତି ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍ତି। ଦେଖ ପ୍ରଭୁ ଏ ଭାରତ ମାତାରେ ପ୍ରଭୁ ତୁମ ସନ୍ତାନମାନେ ହିନ୍ଦୁ ଧର୍ମରୁ ଜନ୍ମ ହୋଇକି ସାମାନ୍ୟ ରାଜନୈତିକ ସ୍ୱାର୍ଥ ପାଇଁ, କଳା ଟଙ୍କା ପାଇଁ, ଦେଖ ଆଜି ସତ୍ୟ ସନାତନ ବିଶ୍ୱ କଲ୍ୟାଣମୟ ପୁଣ୍ୟ ଆର୍ଯ୍ୟ ମୁନି ଋଷି ସାଧୁ ସନ୍ତମାନଙ୍କ ହିନ୍ଦୁ ଧର୍ମକୁ ବଳି ପକେଇକି ମେଛମାନଙ୍କ ସାଙ୍ଗରେ ପ୍ରଭୁ ଏକଜୁଟ ହୋଇକି ବାହାର ଦେଶର ଭାରତ ମାତାର ଶତ୍ରୁର ରାଷ୍ଟ୍ର ସହିତ କଳା ଟଙ୍କା ରୋଜଗାର କରିବା ପାଇଁ, ଆଉ ସେ ମେଛ ରାଜନୀତି କରିବା ପାଇଁ ଆଜି ଭାରତର ସତ୍ୟ ସନାତନ ବିଶ୍ୱ କଲ୍ୟାଣମୟ ହିନ୍ଦୁ ଧର୍ମକୁ ବଳି ପକାଇ ଦେଉଛନ୍ତି। ଆଉ ପ୍ରଭୁ ତୁମେ ଏ କଳି ଯୁଗରେ ଶେଷ ଅବତାର ହେଇକି କାଳିଆ ସାନ୍ତ ଲୀଳା କରୁଛ ପ୍ରଭୁ, ଆପଣଙ୍କୁ ବି ଛାଡ଼ିଲେନି ସେ ଦୁଷ୍ଟ ଦାନବମାନେ ବାଂଲାଦେଶରେ ଆପଣଙ୍କୁ ବି ପ୍ରଭୁ ପୋଡ଼ି ଦେଇଛନ୍ତି। ଆଉ ଦୁଃଖୀମାନଙ୍କୁ, ତୁମ ହିନ୍ଦୁମାନଙ୍କୁ ଦେଖ କି ଅନ୍ୟ ଅତ୍ୟାଚାର କରୁଛନ୍ତି, ମା' ଭଗିନୀମାନଙ୍କୁ ଯେଉଁ ବିଚ୍ ରାସ୍ତା ଉପରେ ବଳାତ୍କାର କରୁଛନ୍ତି, ସେ ମେଛମାନଙ୍କର ଶେଷ ସମୟ ପ୍ରଭୁ ଆସିଯାଇଛି। ପ୍ରଭୁ ଦୁଷ୍ଟମାନଙ୍କୁ ବିନାଶ କର, ତା ସାଙ୍ଗରେ ଭାରତରେ ଯେଉଁ ମେଛ ରାଜନୀତି କରୁଛନ୍ତି, ଭାରତ ମାତାର ଧର୍ମବୀର ପୁଅ ରାମ ରାଜ୍ୟର ସେବା ଶାସନ ପରୋପକାର ବିଶ୍ୱମଙ୍ଗଳମୟ ବିଜେପି ପରିବାରରେ ଯେ ଲୀଳା କରୁଛନ୍ତି, ପ୍ରଭୁ ତୁମରି ଅଂଶ ପ୍ରଭୁ ଜଗନ୍ନାଥ ବଳରାମ ରୂପରେ ତୁମେ ମୋଦିଜୀ ଯୋଗୀଜୀ ରୂପରେ ଯେଉଁ ଲୀଳା କରୁଛ, ତୁମ ସାଙ୍ଗରେ ପ୍ରଭୁ ଏଣ୍ଟି ହେଇକି ସେଇ ସ୍ୱାର୍ଥ ପାଇଁ ସେମାନେ ଦେଖ କେମିତି ବିଦେଶୀ ଶତ୍ରୁ ସାଙ୍ଗରେ ଏକଜୁଟ ହେଇକି ଭାରତ ମାତାକୁ ଧ୍ୱଂସ କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ରାମ ରାଜ୍ୟର ସେବା ପରୋପକାର ବିଶ୍ୱମଙ୍ଗଳମୟ ବିଜେପି ପରିବାର ସହିତ ଏଣ୍ଟି ହେଇକି 30ଟା ରାଜନୈତିକ ଦଳ ଭାରତରେ ମେଛମାନେ ଦେଖ କେମିତି ପ୍ରଭୁ ଭାରତ ମାତାକୁ ବର୍ବାଦ କରିବା ପାଇଁ, ସତ୍ୟ ସନାତନ ହିନ୍ଦୁ ଧର୍ମକୁ ବର୍ବାଦ କରିବା ପାଇଁ, ହିନ୍ଦୁମାନଙ୍କୁ ବର୍ବାଦ କରିବା ପାଇଁ ରାଜନୈତିକ ସ୍ୱାର୍ଥରେ ପ୍ରଭୁ ଲାଗି ପଡ଼ିଛନ୍ତି। ସେ ଦୁଷ୍ଟ ଦାନବମାନଙ୍କୁ ବି ପ୍ରଭୁ ମେଛ ସଂହାର କରିକି ପ୍ରଭୁ ତୁମ ଦୁଃଖୀମାନଙ୍କୁ ଶାନ୍ତିରେ ରଖ। ଓಂ ନମଃ ଶିବାୟ। ହେ ବାବା ମହାକାଳ କରୁଣା ସାଗର, ଓಂ ନମଃ ଶିବାୟ। ପ୍ରଭୁ ହେ ମେଛ ଦୁଷ୍ଟ ଦାନବ ପାପୀ ଅସୁରମାନେ କଳା ଟଙ୍କା ରୋଜଗାର କରୁଛ, ଏଇ ଯେଉଁ ମେଛ ରାଜନୀତି କରୁଛ, ଏକୁ ନେଇକି କ'ଣ ତୁମେ ମଲା ବେଳେ ଯିବ କି? ନା, କିଛି ନେଇକି ଯାଇପାରିବନି, ଭଲ ବେଳ ଅଛି, ଏଠି ସୁଧୁରି ଯାଅ। ତୁମେ ଚିନ୍ତା କର, ତୁମେ ଶୂନ୍ୟ ହସ୍ତରେ ଆସିଛ, ଶୂନ୍ୟ ହସ୍ତରେ ଯିବ କାହିଁକି? ମାୟା ମୋ ଜାଲରେ ପଡ଼ିକି ମେଛମାନଙ୍କ ବୁଦ୍ଧିରେ ପଡ଼ିକି ସତ୍ୟ ସନାତନ ହିନ୍ଦୁ ଧର୍ମ ସହିତ ଖେଳ ଖେଳୁଛ, ଆଉ କୋଟି କୋଟି କଳା ଧନ ଟଙ୍କା ରୋଜଗାର କରୁଛ, ଭାରତ ମାତାର ରାମ ରାଜ୍ୟର ସେବା ଶାସନ ପରୋପକାର ବିଶ୍ୱମଙ୍ଗଳମୟ ବିଜେପି ପରିବାର ସହିତ ଏଣ୍ଟି କରୁଛ। ଭାରତ ମାତାର ଧର୍ମବୀର ପୁଅ ବିଶ୍ୱ ଜନନାୟକ, ବିଶ୍ୱ ଯାହାକୁ ଆଜି ଝୁରୁଛି, ତା ସହିତ ତୁମେ ଏଣ୍ଟି କରୁଛ। ସେ ବୁଦ୍ଧି ସବୁ ଛାଡ଼, ଯଦି ଭଲ ବେଳ ଅଛି, ମୁକ୍ତି ପାଇବାର ଅଛି, ସତ୍ୟ ସନାତନ ଧର୍ମକୁ
ସମ୍ମାନ ଦିଅ। ଭାରତ ମାତାର ରାମ ରାଜ୍ୟର ସେବା ଶାସନ ପ୍ରକାର ବିଶ୍ୱ ମଙ୍ଗଳମୟ ବିଜେପି ପରିବାରକୁ ପଳେଇ ଆସ। ଦେଖ ରାବଣ ତାରି ଭାଇ ବିଭୀଷଣ ସିଏ କ'ଣ ଚାହିଁଥିଲେ ସେଇ ରାବଣ ସହିତ ମିଶିକି ରାମ ସହିତ ଯୁଦ୍ଧ କରିଥାନ୍ତା ନା, ତାର ବିବେକ ଅଛି, ଜ୍ଞାନ ଅଛି। ସେ ପ୍ରଭୁ ଶ୍ରୀରାମ କ'ଣ କିଏ ଜାଣିପାରିଲା, ସେଥିପାଇଁ ରାବଣ କଥାରେ ନ ପଡ଼ିକି ସିଏ ପଳେଇ ଆସିକି ରାବଣକୁ ଚେତନା ଦେଇଥିଲା, ଏ ଭାଇ ତୁ ବଦଳି ଯାଏ, ଅନ୍ୟାୟ ଅନ୍ୟତି କର ନା, ଶରଣ ନେ ପ୍ରଭୁଙ୍କ ପାଖରେ। ସେଇ ରକମ ଭାରତରେ ଯେଉଁ ରାଜନୀତି କରୁଛ, ମିଛ ରାଜନୀତି କରୁଛ, 70 ବର୍ଷ ରାବଣ ବଂଶବାଦ ରାଜନୀତି, କଂଗ୍ରେସ ଓ ତାର 12 ଆଖଡ଼ା ମହାମେଣ୍ଟ ମା ଗଠବନ୍ଧନ ହେଇକି ହିନ୍ଦୁମାନେ ଯେଉଁ 30ଟା ଦଳରେ ଭାରତର ମାତାର ରାମ ରାଜ୍ୟ ସହିତ ବିଜେପି ସହିତ ଖେଳୁଛ, ଭାରତ ମାତାର ବୀର ପୁଅ ମୋଦିଜୀ, ଯୋଗୀଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସହିତ ସେ ହିଁ ଭଗବାନ ଅଂଶ ରୂପେ ଲୀଳା କରୁଛନ୍ତି, ତାଙ୍କ ସହିତ ଖେଳୁଛ। ସେ ଭୁଲ କରନି, ପଳେଇ ଆସ ସତ୍ୟ ସନାତନ ଧର୍ମରେ ଏକଜୁଟ ହୋଇକି ରୁହ। ସେ କଳା ଟଙ୍କା ବାଳା ରାଜନୀତିକି ଛାଡ଼ି ଦିଅ, ଆଉ ରାମ ରାଜ୍ୟର ସେବା ଶାସନ ବିଜେପି ପରେ ଏକଜୁଟ ହୋଇକି ସତ୍ୟ ସନାତନ ଧର୍ମକୁ ଆମେ ରକ୍ଷା କରିବା। ଆଉ ଯେମିତି ବିଭୀଷଣ ପଳେଇ ଆସିଥିଲା ଅନ୍ୟାୟ ଅତ୍ୟାଚାର ଭାଇ କତିରୁ, ଧର୍ମର ପ୍ରଭୁ ରାମଙ୍କ କତିରେ ରହିଥିଲା, ବିଜୟ ହେଇଥିଲା, ମଣି ମୁକୁଟା ପିନ୍ଧିଥିଲା ସେଇ ଲଙ୍କାରେ, ସିଏ ପୁଣି ରାଜ ସିଂହାସନ। ସେଇ ରକମ ଧର୍ମର ସତ୍ୟ ସନାତନ ହିନ୍ଦୁ ଧର୍ମ ଠାରୁ ଆଉ ଧର୍ମ ନାହିଁ, ଯିଏ ବିଶ୍ୱରେ ସବୁ ଧର୍ମକୁ ନ୍ୟାୟ ଦେଇଥାଏ, ଶାନ୍ତି ଦେଇଥାଏ, ଧର୍ମ ବୋଲି କ'ଣ ଜଣାଇଥାଏ। ଆଉ ତୁମେମାନେ ଜାଣିପାରୁନ, ହିନ୍ଦୁ ଧର୍ମରେ ଜନ୍ମ ହୋଇକି କଳଙ୍କ ରାଜନୀତି କରୁଛ, ଆଉ ବିଦେଶୀ ଶତ୍ରୁ ଆଉ ମିଛ ରାଜନୀତି କରୁଛ। 70 ବର୍ଷ ରାବଣ ବଂଶବାଦ କଂଗ୍ରେସ ଓ ତାର 12 ଆଖଡ଼ା ମହାମେଣ୍ଟ ଦୁଷ୍ଟ ଦାନବଙ୍କ ସାଙ୍ଗରେ ମିଶିକି ଏ ଭାରତର ଜନସାଧାରଣ ମାନେ ଧର୍ମ କ'ଣ ସତ୍ୟ କ'ଣ ଜାଣ। ମହାପ୍ରଳୟ ଆସିବ, ସବୁ ବିନାଶ ହେଇଯିବ, ଧର୍ମ ଯିଏ ରହିବ, ସତ୍ୟ ଯିଏ ରହିବ, ଶାନ୍ତି ଯିଏ ରହିବ, କଥାରେ ଅଛି ମହାପ୍ରଳୟରେ ସବୁ ଭାସିଯିଏ, ପ୍ରଭୁ ଯାହାକୁ ତାକୁ ଘଣ୍ଟ ବୁଡ଼େଇକି ରଖିବା କଥା ରହିବ, ସେହି ହିଁ ସୃଷ୍ଟିର ସତ୍ୟ ଯୁଗ ପାଇଁ ରହିବ। ସେଥିପାଇଁ ଧର୍ମର ବଳ ଥିନେ, ଧର୍ମର ଶକ୍ତି ଥିନେ ପ୍ରଭୁଙ୍କ ଶ୍ରୀଚରଣ ତଳେ ତୁମେ ରହିବ। ମହାପ୍ରଳୟ ସରିଯିବ, ତୁମେ ହିଁ ସତ୍ୟ ଯୁଗ ପାଇଁ କୂଳକୁ ବିହନ ହେଇକି ରହିବ। ଜୟ ଶ୍ରୀରାମ, ଜୟ ସତ୍ୟ ସନାତନ ହିନ୍ଦୁ ଧର୍ମ, ଜୟ ଜୟ ଭାରତ ମାତା, ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ସାରା ଭାରତୀୟ ହିନ୍ଦୁସ୍ତାନୀ, ଜୟ ଓಂ ନମୋ ଭଗବତେ ବାସୁଦେବାୟ ନମଃ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ସାରା ଭାରତୀୟ ହିନ୍ଦୁସ୍ତାନୀ, ଜୟ।